ବାଷ୍ଟ ହୋଇ ଯାଏ ଗୋଟେ ଫୁଲ ନା ଅଲଗା କିଛି ଫୁଲ କି ଫୁଲ ନା ତୁ କହୁନୁ ଆରେ କହୁନୁ ହଉ ତେବେ ମୁଁ ଏବେ ଦେଖଉଛି ତମକୁ କହିବ ଏଇଟା କି ଫୁଲ ଏଇଟା କି ଫୁଲ ଏଇଟା କି ଫୁଲ ଏଇଟା କି ଫୁଲ ସୂର୍ଯ୍ୟମୁଖୀ ଫୁଲ ଏଇଟା କି ଫୁଲ ଏଇଟା କି ଫୁଲ ଟଗର ଫୁଲ ଏଇଟା କି ଫୁଲ ଏଇଟା କି ଫୁଲ କନ୍ୟାର ଫୁଲ କନ୍ୟାର ଫୁଲ ଏଇଟା କି ଫୁଲ ପଦ୍ମ ଫୁଲ ଆମେ ଜାତୀୟ ଫୁଲ କଣ ଜାଣିଛ ଜାତୀୟ ଫୁଲ ନାମ ହଉଛି ପଦ୍ମ ଫୁଲ ଏଇଟା କି ଫୁଲ ଗେଣ୍ଡୁ ଫୁଲ ଏଇଟା ବି ଗୋଟେ ରଙ୍ଗୀନ ଏଇଟା ହଉଛି କାଠ ଚମ୍ପା ଆଉ ଏଇଟା ହଉଛି କଣ ମଲ୍ଲି ତାହେଲେ ଆମ ଫୁଲ ନା ଫୁଲ ବିଷୟ ସବୁ ଜାଣିପାରିଲ ଦେଖୁଅ ଗୋଟେ ଫୁଲ ନା ମନ୍ଦାର ଫୁଲ ଟଗର ଫୁଲ ଗୋଲାପ ଫୁଲ ସୂର୍ଯ୍ୟମୁଖୀ ଫୁଲ ମଲ୍ଲି ଫୁଲ ଚମ୍ପା ଫୁଲ ଗେଣ୍ଡୁ ଫୁଲ ଆମ ଜାତୀୟ ଫୁଲ କି ସେ ପଦ୍ମ ଫୁଲ।